नमस्कार ब्रेकिंग को स्वागत करुच्छू माधुरी दर्शक बंधु एक बड़ खबर आसी पहुंचुची नयागढ़ कि शासक दल गुंडाराज चलाई से चित्र सामना आसुची गुंडागिरी में वर्तमान गणमाध्यम प्रतिनिधि आक्रमण हो खबर प्रसारण जिते जाते अर्गस प्रतिनिधि आक्रमण होता खबर आसी पहुंचुची ये हरिपुर बूथ आगे कि अर्गस प्रतिनिधि आक्रमण कर शासक दल से चित्र देखते सामना को आसुची बूथ रिगिंग होता अभोग आसला अभोग आसवाप खबर प्रसारण करने को नयागढ़ प्रतिनिधि से आक्रमण करपरिकी पूरा दृश्य आम आपण को देखा शुणबू पूरा घटनाक्रम कौन रही कि वर्तमान जो बड़ खबर आसी पहुंचुची नयागढ़ कि शासक दल जो मैंने कर्मी मैंने रही कि गुंडाराज चलाई से चित्र बर्तमान सामना को आसूरी ए बाबद अधिक आलोचना सहित नयागढ़ आम रिपोर्टर शिवराम जोड़ी रही शिवराम महापात्र रही शिवराम पूरा कौन घटनाक्रम घटी कहतु तो दर्शकों को देखु माधुरी गोटे दुर्भाग्यजनक कथा जिते बड़े गणतंत्र प्रक्रिय लोक मत सब्यस्त करने सुजोग दि जाए निर्वाचन में से समय जो शासक बीजेडी दल रही समर्थक जो मैंने एकछत्र भाव जो मैंने बूथ भितर एजेंट को जोर जबरस्ती बाहर कर देते जी विपक्ष प्रार्थी थे बाहर कर देते जोर जबरस्ती एजेंट आ विपक्ष प्रार्थी को जितने बाहर करते आम खबर पाइल आम संगे संगे पहुँचीलु जो रही नयागढ़ ब्लक राधानंदपुर जो बूथ रही राधानंदपुर पहुँचला पुलिस से पुलिस पहुँचला और से जगार जो बूथ कैप्चरिंग को अटकईला किंतु तापर आम जो हरिपुर में बूथ रैगिंग होता से जड़े आईआईसी पुलिस उपस्थित सेम पहुँचला मात्र आम उपर आक्रमण कराला आम उपर आक्रोश रखा अर्गस टीवी ये खबर प्रसारण करना ये गाँव हूँ बीजेडी गाँव एक कछा किसी शासक दल कर्मी आमको से धमकैले कि सत्वे आम जो जगह पर देखो 12 नंबर जो जिला परिषद प्रार्थी थे संतोष प्रधान आक्रमण है ये समय जो आम कैमेर कैद करने चाहूँ आक्रमण दृश्य एवं से ही समय आमर जो ओड़ गाँव प्रतिनिधि रही थे अभिषेक महापात्र आक्रमण है आम जो दुईज खबर परेशन करूँ आम कैमेरा और आम मोबाइल छड़क नहीं जाते माधुरी ओके शिवराम परवर्ती समय कौन है पूरा ये घटनाक्रम आम देखल अभोग आसला अभोग परवर्ती समय आपने खबर प्रसारण करने को आपण आक्रमण है किए आक्रमण कले एक्जाक्टली ना कौन कहीपर देखो आम तो जेहेतु आम निर्दिष्ट भावे कौन ना जेहतु आम बर्तमान सुधा खबर पाइन एवं बर्तमान आक्रमण है तेणु तार जी सरपंच प्रार्थी रही थे एवं जो गाँव रिच्छ विजु जनता दल छामुआ कर्मी रही थे से आक्रमण करने पुलिस सब दुख दुखर कथा एसपी को जो आम फोन लगलु एसपी बारंबार फोन लगेगा उठाऊ ना आईआईसी मैं घटनास्थल को आसूना और किसी जो स्थानीय किसी सहृदय लोकों सहयोग में आम एवं जो उत्तेजना प्रवण स्थान को आसिक आम सुरक्षित स्थान को किसी स्थानीय लोक स्थानीय युवक आम को उद्धार करके माधुरी ओके सेठरे किभली आपनको आक्रमण करागला एकथा आपन कहउछन्ति जे आपनको मोबाइल फोन मध्ये छडा नैथिले तो किए एवं केते समय पर आपनको मोबाइल फोन आपन फेरि पाइलेनी हाँ देखु जिते बड़े कैमेर आम भिड कैद करने चेस्टा करूँ से आम हाथ कैमेरा छड़े नहीं जाते तापर जिते बड़े आम ओड़गा प्रतिनिधि कैमेरा छड़े नौ दृश्य मोबाइल अभिषेक महापात्र जी रही आम ओड़गा प्रतिनिधि जितेबाद सी दृश्य को उत्तोलन करने चाहिए मोबाइल को मोबाइल छड़े ने जो भाव में विधा गोईटा सहित जो भाव में मणात्मक भाव में आक्रमण से घटनास्थल में किसी छामुआ बीजेडी कर्मी कर हाँ जेहेतु स्थानीय किसी लोक हस्तक्षेप पर मोबाइल फेरई किंतु मोबाइल टी संपूर्ण भाव भांगी जाए जो मोबाइल नहीं थे एवं मोबाइल जो भिडियो होता से भिडियो टी डिलीट कर ओके से वीडियो कौन से आम पाखे हस्तगत हो पार निश्चिंत भाव आम चेस्टा कर वीडियो हस्तगत करने कि जहाँ भी वीडियो आउ किसी वीडियो भी कहीदे जो शासक दल पुलिस उपस्थित रे शासक दल गुंडा मैंने जो भाव में आक्रमण कले गणमाध्यम प्रतिनिधि एवं आम एने एक्जुट भी मजिस्ट्रेट को आरंभ कर आडिशनाल एसपी एसपी को बारंबार अवगत कर सारे कि पुलिस ये जाए घटनास्थल में पहुंचनी कि आमको जो आम जो जगह अच्छे से पुलिस आमको एपर्यंत उद्धार करना माधुरी ओके आपण आम सहित जोड़ रही था फेरबी आप निकट को कितु वर्तमान वरिष्ठ सांबादिक अक्षय साहू आम सहित जोड़ रही श्रीयुक्त साहू आपको स्वागत करुच्छी
ପୁଣି ଥରେ ଗଣତନ୍ତ୍ରରେ ପୁଣି ଥରେ ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଉଛି ପୁଣି ଥରେ ଆମ ରିପୋର୍ଟର ମାନଙ୍କ ଉପରେ ଆକ୍ରମଣ କରାଯାଇଥିବା ସାମ୍ନାକୁ ଆସୁଛି। ଦେଖନ୍ତୁ ଯେଉଁଭଳି ଭାବରେ ନୟାଗଡ଼ରେ ଅର୍ଗସ୍ର ଜର୍ଣ୍ଣାଲିଷ୍ଟ ମାନଙ୍କୁ ଆକ୍ରମଣ କରାଯାଇଛି ତାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ସରକାର ବୁଝିବା ଦରକାର ଯେ ଯେତେବେଳେ ସେମାନେ ଗଣତନ୍ତ୍ରର ଯୋଉ ଜାଗ୍ରତ ପ୍ରହରୀ ଅଛନ୍ତି ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ହଉଛି ନିଶ୍ଚିତ ଭାବରେ ସରକାରଙ୍କର ଛବି ଖରାପ ହଉଛି। କାରଣ ଆପଣଙ୍କର ଯୋଉ ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆ ରହିଛି କିମ୍ବା ଆପଣଙ୍କର ଇଣ୍ଟରନ୍ୟାସନାଲ ଆସୋସିଏସନ ଅଫ୍ ଜର୍ଣ୍ଣାଲିଷ୍ଟ ରହିଛି ସେମାନେ ପ୍ରତ୍ୟେକଟି ଘଟଣା କୋଣ ଅନୁକୋଣରେ ଯାହା ହୁଏ ତାକୁ ସେମାନେ ରେକର୍ଡ କରନ୍ତି ଏବଂ ସେଇଟା ତାଙ୍କର ଯୋଉ ଡେଲି ରିପୋର୍ଟିଂରେ ମଧ୍ୟ ପ୍ରକାଶ ପାଏ ଏବଂ ଯେତେବେଳେ ଡେଲି ରିପୋର୍ଟିଂରେ ପ୍ରକାଶ ପାଇବ ସେତେବେଳେ ଓଡ଼ିଶାର ନାଁ ବି ସେତେବେଳେ ରହିବ ଏବଂ ନିଶ୍ଚିତ ଭାବରେ ଆର ମାନେ ଆପଣଙ୍କର ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ଛବି ଖରାପ ହବ। ବାରମ୍ବାର ଆମେ ସରକାରଙ୍କୁ କହୁଛୁ ଏଭଳି ଯୋଉ ପ୍ରକାର କାର୍ଯ୍ୟରୁ ଯୋଉ ଆପଣଙ୍କର କର୍ମୀ ଅଛନ୍ତି ତାଙ୍କୁ ନିବୃତ କରାନ୍ତୁ କିନ୍ତୁ ତାହା ହେଉନାହିଁ ଏବଂ ବିଭିନ୍ନ ଜାଗାରେ ସେ ପୁରୀ ଠାରୁ ଆରମ୍ଭ କରି ବାଲେଶ୍ୱର ଆପଣଙ୍କର ନୟାଗଡ଼ ପର୍ଯ୍ୟନ୍ତ ଆମେ ଦେଖୁଛୁ ପ୍ରାୟତଃ ଗୋଟିଏ ଦୁଇଟି ଚ୍ୟାନେଲର ସାମ୍ବାଦିକମାନଙ୍କୁ ସେମାନେ ଟାର୍ଗେଟ କରିକିରି ମାଡ଼ ମାରୁଛନ୍ତି। ଏଇଟାକୁ ଯେତେ ଦୃଢ଼ ଭାବରେ ନିନ୍ଦା କଲେ ବି କମ୍। ତ ଆଜି ଆମେ ଯାହା କିଛି ସମୟ ପୂର୍ବରୁ ତାଙ୍କ ବାଇଟ ଶୁଣିଥିଲୁ ଯେ ସେମାନଙ୍କୁ ଏକ ପ୍ରକାର ଅଟକ ରଖାଯାଇଛି ତୁରନ୍ତ ସେଠି ତାଙ୍କୁ ଯୋଉ ଅଛନ୍ତି ପୋଲିସ ଅଧିକାରୀ ତାଙ୍କୁ ଉଦ୍ଧାର କରିବା ଦରକାର କୌଣସି ପ୍ରକାର ତାଙ୍କୁ ଯେମିତି କ୍ଷତି ନ ପହଞ୍ଚୁ ସେଇଟା ମଧ୍ୟ ସୁନିଶ୍ଚିତ କରିବା ଦରକାର। ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଖରାପ କଥା ସାମ୍ବାଦିକ ଓଡ଼ିଶାରେ ଗୋଟେ ଏମିତି ଯଦି ବାରମ୍ବାର କରାଯିବ ସାମ୍ବାଦିକ ପ୍ରଫେସନକୁ ଭଲ ଜର୍ଣ୍ଣାଲିଷ୍ଟ ବି ଆସିବେ ନାହିଁ କି ଆପଣଙ୍କର ଭଲ ସମ୍ବାଦ ବି ପରିବେଷଣ ହେଇପାରିବ ନାହିଁ ଯାହା ସମାଜ ପାଇଁ ବିଶେଷ କରିକି କ୍ଷତିକାରକ। ଆମେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ କେବଳ ଜଣେ ସାମ୍ବାଦିକ ହିସାବରୁ ନୁହେଁ ଓଡ଼ିଶା ୟୁନିଅନ ଅଫ୍ ଜର୍ଣ୍ଣାଲିଷ୍ଟ ଏବଂ ଅନ୍ୟାନ୍ୟ ଯୋଉ ୟୁନିଅନ ଜର୍ଣ୍ଣାଲିଷ୍ଟ ଅଛନ୍ତି ଆଉ ଟିକେ ପରେ ସମସ୍ତେ ଏହାକୁ ନିନ୍ଦା କରିବେ ଏବଂ ତାପରେ ଏ ମ୍ୟାଟର ବି ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆକୁ ଯିବ ତ ସରକାରଙ୍କର ଛବି ଖରାପ ହବ। ସରକାରଙ୍କୁ ଅନୁରୋଧ କରିବା ଯେ ଯେତେ ଶୀଘ୍ର ଏ ଯୋଉ ଜର୍ଣ୍ଣାଲିଷ୍ଟ ମାନଙ୍କୁ ସେମାନେ ଅଟକ ରଖିଛନ୍ତି ବା ସେମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ପ୍ରଦାନ କରୁଛନ୍ତି ତାଙ୍କୁ ସେଥିରୁ ତୁରନ୍ତ ତାଙ୍କୁ ମୁକ୍ତି ଦେବାକୁ ଆମେ ଅନୁରୋଧ କରିବା। ଶ୍ରୀଯୁକ୍ତ ସାହୁ ଏଠି କଥା ଆସୁଛି ଯେତେବେଳେ ବୁଥ କ୍ୟାପଚରିଂର ଅଭିଯୋଗ ଆସିଲା ଅଭିଯୋଗ ଆସିବା ପରେ ଆମ ପ୍ରତିନିଧି ସେଠାକୁ ଗଲେ ଖବର ପ୍ରସାରଣ କରିବାକୁ କିନ୍ତୁ ତାଙ୍କୁ ସିଧାସଳଖ ସେଠାରେ ମନା କରିଦେଲେ ଯେ ଅର୍ଗସ୍ର ପ୍ରତିନିଧି ଏଠାରେ ଖବର ପ୍ରସାରଣ କରିପାରିବେ ନାହିଁ। ଦେଖନ୍ତୁ ବୁଥ କ୍ୟାପଚରିଂ ଏଥରକ ଓଡ଼ିଶା ସରକାର ଯେତେ ଲୁଚେଇଲେ ବି ତାଙ୍କର ଯୋଉ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯୋଉ ପ୍ରକାର କାଣ୍ଡ ହେଇଛି ଆପଣଙ୍କର ବୁଥ କ୍ୟାପଚରିଂ ହେଇଛି ବ୍ୟାଲଟ ବକ୍ସ ସ୍ନାଚିଂ ହେଇଛି ଆପଣଙ୍କର ବିଭିନ୍ନ ଜାଗାରେ ପୋଲିଂ ପାର୍ଟିକୁ ଅଟକ ରଖାଯାଇଛି ଏଇଭଳି ଅନେକ ଘଟଣା ଘଟିଛି। ତ ଅଲରେଡି ଆମେ ଦେଖିଲେ ପ୍ରଥମ ଦଫାରେ ଅନେକ ଘଟଣା ଘଟିଥିଲା ଦ୍ୱିତୀୟ ଦଫାରେ ଆପଣଙ୍କର ଆଶା କରାଯାଉଥିଲା ସେମିତି ହବନି ଦ୍ୱିତୀୟ ଦଫାରେ ଆଶା କରାହେଲା। ତ ଯୋଉ ଏ ଯୋଉ ସେନ୍ସ ଅଫ୍ ଇନସିକ୍ୟୁରିଟି ଆସୁଛି କିଛି ଲୋକ ନିୟମିତ ଭାବରେ ବୁଥ କ୍ୟାପଚରିଂ କରୁଛନ୍ତି ବ୍ୟାଲଟ ବକ୍ସକୁ ଆଣିକିରି ପାଣିରେ ଫିଙ୍ଗୁଛନ୍ତି ଏମିତି କରିବା ଦ୍ୱାରା ଓଡ଼ିଶାର ମାନେ ଯୋଉ ଇଲେକ୍ସନ କମିଶନ ଯେତେ ପ୍ରଶାସନ କଳ ଉପରେ ତାଙ୍କର ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ନିୟନ୍ତ୍ରଣ ଥିଲେ ମଧ୍ୟ ରାଜ୍ୟ ସରକାର ହିଁ ତାକୁ ଚଲାଉଛନ୍ତି। ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଏଇ ଦୁଇଟି ଜଣଙ୍କର ସରକାରଙ୍କର ସିଭିଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ଦୁଇଟି ଯାକର ଛବି ମଳିନ ହେଉଛି ତେଣୁକରି ସରକାର ଏଥିରୁ କ୍ଷାନ୍ତ ରହିବା ଦରକାର କି ଯେଉଁମାନେ ଏଥିରେ ଲିପ୍ତ ରହୁଛନ୍ତି ସେମାନଙ୍କୁ ଏଥିରୁ କ୍ଷାନ୍ତ କରାଇବାର ଆବଶ୍ୟକତା ରହିଛି। କିନ୍ତୁ କେମିତି ଶ୍ରୀଯୁକ୍ତ ସାହୁ ଆମେ ଦେଖିଛୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା କୁହନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା କୁହନ୍ତୁ ବାରମ୍ବାର ଆମେ ଦେଖିଛୁ କିଭଳି ନିର୍ବାଚନୀ ହିଂସା ସାମ୍ନାକୁ ଆସୁଛି କିନ୍ତୁ ଏସବୁ ଭିତରେ ହିଂସା କେମିତି ଥମିବ ଆଉ ଯେତେବେଳେ ବର୍ତ୍ତମାନ ଅଭିଯୋଗ କରାଯାଉଛି ଅଭିଯୋଗ ଆସିବା ପରେ ଖବର ପ୍ରସାରଣ କରିବାକୁ ଯାଉଛନ୍ତି ସେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି। ଦେଖନ୍ତୁ ଏଇଟା କିଛି ଲୋକଙ୍କର ଆ ଭିତରେ ବହୁତ ଦିନ ଧରିକିରି ଗୋଟେ ଯେତେବେଳେ ସରକାର ରୁହନ୍ତି ତାଙ୍କର ଚେଲା ଚାମୁଣ୍ଡାଙ୍କର ସଂଖ୍ୟା ବଢେ ଏବଂ ସେଠି ଆପଣଙ୍କର ଏଇଭଳି ଅରାଜକତା ଦେଖିବାକୁ ମିଳେ। ଏ ଅରାଜକତା ଅତୀତରେ ଆମେ ଦେଖିଛୁ ଯୋଉମାନେ ଯୋଉ ଦଳ ଏ ଅରାଜକତାରେ ଲିପ୍ତ ରହୁଥିଲେ ସେମାନେ ସବୁଦିନ ପାଇଁ ଆଜି ବିସ୍ମୃତିର ଗର୍ଭକୁ ଚାଲିଗଲା ଭଳିଆ ଚାଲିଯାଇଛନ୍ତି। ଯୋଉ ଦଳ ଯୋଉ ଶାସକ ଦଳ ଇତିହାସ ପଢେ ନାହିଁ ଯୋଉଠି ଆପଣଙ୍କର ନେତାମାନେ ଅତୀତର ଯୋଉ ସବୁ ରହିଛି ଇତିହାସ ତାକୁ ସେ ପୃଷ୍ଠା ନ ଉଲଟାନ୍ତି ସେ ଏଇଭଳିଆ କାର୍ଯ୍ୟରେ ଲିପ୍ତ ରହନ୍ତି ଏବଂ କାଲି ବି ସେ ଇତିହାସରେ ବି ରହିଯିବେ ସେ କଥା ସେମାନେ ଭୁଲି ଯାଆନ୍ତି। ତେଣୁକରି ଗୋଟେ କଥା ଆଶା କରିବା ଗୁଡ୍ ସେନ୍ସ ୱିଲ୍ ପ୍ରିଭେଲ୍ ଅପନ୍ ଦେମ୍ ଆଣ୍ଡ ଦେ ୱିଲ୍ ଜଷ୍ଟ ଡେସିଷ୍ଟ ଫ୍ରମ୍ ଦିସ୍ କାଇଣ୍ଡ ଅଫ୍ ଆକ୍ଟିଭିଟିଜ୍। କିନ୍ତୁ ବାରମ୍ବାର ଦେଖୁଛେ ପ୍ରଥମ ଦଫାରେ ଯାହା ହେଲା ଦ୍ୱିତୀୟ ପର୍ଯ୍ୟାୟରେ ସେୟା ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେୟା ହେଉଛି। ଇଲେକ୍ସନ୍ କମିଶନ ନିଜର ଦାନ୍ତ ଦେଖାଇବା ଦରକାର ଟୁଥଲେସ୍ ବଡି ଭଳି ଯଦି ବିହେଭ୍ କରିବେ ତାହେଲେ ଏଇଭଳି ଅରାଜକତା ହବ। ଓଡ଼ିଶା ପଶ୍ଚିମବଙ୍ଗ ଠାରୁ ଯାହା ଆମେ ଛବି ଦେଖୁଛେ ପଶ୍ଚିମବଙ୍ଗ ଠାରୁ କମ୍ ଗୁଡ଼ାରେ କମ୍ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ ଏଠି ତ କହୁଛନ୍ତି ଆମ ଗୃହ ବିଭାଗର ମୁଖ୍ୟ ତ କହୁଛନ୍ତି ଯେ ଗୃହରେ କିଭଳି ଅହିଂସା କଥା ସାମ୍ନାକୁ ଆସୁଛି, କିନ୍ତୁ ଆମେ ଦେଖୁଛୁ ନିର୍ବାଚନରେ ବର୍ତ୍ତମାନ କିଭଳି ହିଂସା ଚାଲିଛି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଆଉ ସେଥିରେ ଏବେ ପୁଣି ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇଲେନି। ସେଇଟାକ ଥିଓରିଟିକାଲି ସବୁବେଳେ ଆପଣଙ୍କର ଅହିଂସା କଥା କୁହାଯାଉଛି, କୌଣସି ଜାଗାରେ ଆପଣଙ୍କର ଅହିଂସାର ଗୋଟାଏ ଆପଣ ଦେଖିପାରିବେ ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନାହିଁ। ସବୁଠି ଆପଣଙ୍କର ଅହିଂସା ଅରାଜକତା, ଗାଁ ଗହଳିରେ ବର୍ତ୍ତମାନ ମଦର ଦାପ ପ୍ରସାଦ, ଏବେ ଯାହା ଖବର ଅଛି ଯୋଉଗୁଡାକ ଆପଣଙ୍କର ପାଉଡର କହୁଛନ୍ତି, ଯାହାକୁ ଆପଣଙ୍କର ଚରସ ହେରୋଇନ ଏଗୁଡା ବି ଗାଁ ଗହଳିରେ ବ୍ୟାପି ଗଲାଣି ଇଲେକ୍ସନ ସମୟରେ। ତେଣୁକରି ହିଂସାକୁ ଗୋଟେ ପରୋକ୍ଷ ଭାବରେ ସହ୍ୟ କରାଯାଉଛି ବା ପ୍ରୋତ୍ସାହିତ କରାଯାଉଛି। ଥାନା ଫାନ୍ଦିରେ କୌଣସି ଜାଗାରେ ଆପଣ ଜଣେ ସାଧାରଣ ଲୋକ ନ୍ୟାୟ ପାଇବାର ସମ୍ଭାବନା ଦିନକୁ ଦିନ କ୍ଷୀଣ ହୋଇଯାଉଛି। ତେଣୁକରି ସେମିତି ସବୁକିଛି ଭାଷଣର ରହୁଛି, ସବୁକିଛି ବକ୍ତବ୍ୟର ରହୁଛି, ଆଉ କିନ୍ତୁ ପ୍ରକୃତ ପକ୍ଷେ ଯଦି ଯିଏ ଦେଖୁଛନ୍ତି, ଅନେକ ଲୋକ ପାଟି ଖୋଲି ପାରୁନାହାନ୍ତି, ପ୍ରକୃତ ପକ୍ଷେ ଯିଏ ଦେଖୁଛନ୍ତି ଅନୁଭବ କରୁଛନ୍ତି ବର୍ତ୍ତମାନ ସ୍ଥିତି କ'ଣ ଅଛି। ଓକେ, ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଶାସକ ଦଳ ଏଭଳି ଗୁଣ୍ଡାରାଜ ଚଳାଇଛି, ତ ଏଭଳି ସମୟରେ ନିର୍ବାଚନ କିଭଳି ସ୍ୱଚ୍ଛ ହେବ, କିଭଳି ମୁକ୍ତ ହେବ, କିଭଳି ଅବାଧ ହେବ, ସେ ପ୍ରତି ଧ୍ୟାନ ଦେବାର କାହାର ଆବଶ୍ୟକତା ରହିଛି? ସେଇଟା ହେଉଛି ଆପଣଙ୍କର ଯଦି ଗୋଟାଏ ଇଲେକ୍ସନ କମିଶନ ଯଦି ସେ ଗୋଟେ ଇମ୍ପାର୍ସିଆଲ ୱେରେ ବା ଅନବାଏସ୍ଡ ୱେରେ ତାଙ୍କର ନିର୍ବାଚନ ପରିଚାଳନା କରିବେ, ତାହେଲେ ଯାଇକି ସବୁକିଛି ସମ୍ଭବ ହେବ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖିପାରୁନେ ଯେ ଇଲେକ୍ସନ କମିଶନ ତାଙ୍କର ଯେତିକି କ୍ଷମତା ଅଛି ସେ କ୍ଷମତାର ଭରପୁର ଉପଯୋଗ କରୁଛନ୍ତି ଏବଂ ଇଲେକ୍ସନକୁ ଗୋଟାଏ ନିର୍ବିବା ଗୋଟାଏ କହନ୍ତି ଅବାଧ ନିର୍ବାଚନ କରିବାକୁ ମାନେ ସଚେଷ୍ଟ ଅଛନ୍ତି, ସେମିତି କିଛି ଏପର୍ଯ୍ୟନ୍ତ ଅନୁଭବ ହେଉନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ଇଏ ଖବର ଯେତେବେଳେ ଆସୁଛି ପ୍ରଥମ ପର୍ଯ୍ୟାୟକୁ ଆମେ ଦେଖିଛୁ ବା ଦ୍ୱିତୀୟ ପର୍ଯ୍ୟାୟକୁ ଦେଖିଛୁ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଏଭଳି ହିଂସା ଦେଖିବାକୁ ମିଳୁଛି, ଏପରିକି ପ୍ରତିନିଧି ଯେଉଁମାନେ ସାମ୍ବାଦିକମାନେ ରହୁଛନ୍ତି ଆମର ଅର୍ଗସ୍ର ପ୍ରତିନିଧିଙ୍କୁ ଆକ୍ରମଣ କରାଗଲା, ଆକ୍ରମଣ କରିବାକୁ ବି ବର୍ତ୍ତମାନ ଶାସକ ଦଳର ଯେଉଁମାନେ ଗୁଣ୍ଡାଗିରି ଅଛନ୍ତି, ଯେଉଁମାନେ ଗୁଣ୍ଡାରାଜ ଚଲାଉଛନ୍ତି, ସେମାନେ ବର୍ତ୍ତମାନ ପଚାରିଲେନି ଯେ କିଭଳି ଆକ୍ରମଣ କରିବାକୁ। କେଉଁଠି ନା କେଉଁଠି ଗୋଟିଏ ପଟେ କୁହାଯାଉଛି ଯେ କିଭଳି ନିର୍ବାଚନକୁ ମୁକ୍ତ ଅବାଧ କରାଯିବ, ସ୍ୱଚ୍ଛ କରାଯିବ, କିନ୍ତୁ ଇଏ ହେଉଛି ସେହି ସ୍ୱଚ୍ଛର ପରିଣାମ, ଇଏ ହେଉଛି ସେହି ମୁକ୍ତ, ଇଏ ହେଉଛି ସେହି ଅବାଧ ନିର୍ବାଚନ କରାଯାଉଛି ଯେଉଁଥିରେ କି ଶାସକ ଦଳର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କର୍ମୀମାନେ ରହିଛନ୍ତି, ସେମାନେ ସିଧାସଳଖ ଆସୁଛନ୍ତି, ଅଭିଯୋଗ ଆସୁଛି ସେମାନଙ୍କ ନାଁରେ, ଅଭିଯୋଗ ଆସୁଛି ପୋଲିସ ନାଁରେ ଯେ କିଭଳି ସେଠାରେ ବୁଥ କ୍ୟାପଚରିଂର ଅଭିଯୋଗ ଆସିଲା, ଆଉ ଅଭିଯୋଗ ଆସିବା ପରେ ଯେତେବେଳେ ଖବର ପ୍ରସାରଣ କରିବାକୁ ସେଠାକୁ ଗଲେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଗଲା, ଏ ଚିତ୍ର ସାମ୍ନାକୁ ଆସିଲା। ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଉଛୁ ଚିତ୍ର, ପୁରା ଚିତ୍ର କିଭଳି ଥିଲା, ଯଦିଓ ଅନେକ କିଛି ଭିଡ଼ିଓ ସେ ଫୋନ୍ରେ ରହିଯାଇଛି, ଆଉ ସବୁଠୁ ବଡ଼ କଥା ଯେତେବେଳେ ଆକ୍ରମଣ କଲେ ସେ ଫୋନ୍କୁ ମଧ୍ୟ ସେମାନେ ଛଡ଼ାଇ ନେଇଛନ୍ତି, ଏପରିକି ସେ ଫୋନ୍କୁ ମଧ୍ୟ ଭାଙ୍ଗି ଦେଇଥିବା ଆମ ରିପୋର୍ଟର ମଧ୍ୟ ଖୋଦ ଏ କଥା କହୁଛନ୍ତି। ପୁଣି ଥରେ ଫେରିବେ ଶିବରାମ ଆପଣଙ୍କ ନିକଟକୁ। ଶିବରାମ, ଆପଣ କହୁଛନ୍ତି ଯେ ଆମର ଓଡ଼ଗା ରିପୋର୍ଟରକୁ ମଧ୍ୟ ଆକ୍ରମଣ କରାଯାଇଥିବା କଥା କହୁଛନ୍ତି, ଟିକେ ସେ ବିଷୟରେ ଦର୍ଶକଙ୍କୁ କୁହନ୍ତୁ ତ। ହଁ, ଦେଖନ୍ତୁ, ଯେତେବେଳେ କିଛି ଲୋକ ଠେଲାପେଲା କଲେ, ଯେତେବେଳେ ଭିଡ଼ିଓଗ୍ରାଫି ହେଉଥିଲା ସେତେବେଳେ ଅର୍ଗସ୍ ସେଠି ଖବର ପରିବେଷଣ କରିବ ନାହିଁ ବୋଲି କହିକି, ଯେତେବେଳେ ସ୍ଥାନୀୟ କିଛି ଶାସକ ଦଳ ସମର୍ଥିତ ଯେଉଁ ରହିଛନ୍ତି, ଗୁଣ୍ଡାମାନେ ରହିଛନ୍ତି, ସେମାନେ ଯେତେବେଳେ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଉଥିଲେ, ସେ ସମୟରେ ଆମର ଯେଉଁ ଓଡ଼ଗାଁ ପ୍ରତିନିଧି ରହିଛନ୍ତି ଅଭିଷେକ ମହାପାତ୍ର, ସେ ଭିଡ଼ିଓଟିକୁ ତାଙ୍କ ମୋବାଇଲ୍ରେ ଉତ୍ତୋଳନ କରୁଥିଲେ, ସେ ସମୟରେ ତାଙ୍କଠାରୁ ମୋବାଇଲ୍ ଛଡ଼େଇ ନେଇକି ତାଙ୍କ ଉପରେ ଯେଭଳି ଭାବରେ ମରଣାତ୍ମକ ଆକ୍ରମଣ କରିଥିଲେ, ସିଧାସଳଖ ଅଭିଷେକ ମୋ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପଚାରିବା କ'ଣ ଥିଲା ଘଟଣାକ୍ରମ, ଯେତେବେଳେ ଖବର ପରିବେଷଣ କରୁଥିଲେ ଆପଣଙ୍କର କ'ଣ କହିବି, କ'ଣ ଘଟଣାକ୍ରମ ଥିଲା? ଯେଉଁ ସମୟରେ ଆମର ନୟାଗଡ଼ର ପ୍ରତିନିଧି ଯିଏ ଶିବରାମ ମହାପାତ୍ର ଥିଲେ, ତାଙ୍କୁ ମୁଁ ଆସିବା ସମୟରେ ତାଙ୍କୁ ନିର୍ଭୀମ ଭାବରେ ଆକ୍ରମଣ କରାଯାଉଥିଲା। ଆକ୍ରମଣ ଦେଖି ମୁଁ ଯେଉଁ ସମୟରେ ମୋର ଭିଜୁଆଲ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଥିଲି, ସେହି ସମୟରେ ବିଜେଡ଼ିର କିଛି ସମର୍ଥକମାନେ ଆସି ମୋତେ ସିଧାସଳଖ ଭାବରେ ମୋ ଫୋନ୍ଟିକୁ ଛଡ଼େଇ ନେଇଯାଇଥିଲେ ଏବଂ ମୋତେ ସିଧାସଳଖ ଆକ୍ରମଣ କରିଥିଲେ। ମୋ ବ୍ଲୁଟୁଥ୍ ମଧ୍ୟ ଭାଙ୍ଗି ଦେଇଛନ୍ତି, ଫୋନ୍ ମଧ୍ୟ ଭାଙ୍ଗି ଦେଇଥିବାର ସିଧାସଳଖ ଦେଖିବାକୁ ମିଳିଛି। ସେଠି କିଛି ସହୃଦୟ ଲୋକମାନେ ଆମକୁ ଆଣି ସାଇଡ଼୍ରେ ସେଭ୍ କରି ଆମକୁ ସାଇଡ଼୍ ଜାଗାରେ ମଧ୍ୟ ଛାଡ଼ିଛନ୍ତି। ଏଠି ଗଣତନ୍ତ୍ର ପୁରା ନୟାଗଡ଼ ଜିଲ୍ଲାରେ ଗଣତନ୍ତ୍ର ମୃତ୍ୟୁ ହୋଇଛି। ଦେଖିବା ଯଦି ନୟାଗଡ଼ ଜିଲ୍ଲାରେ ଯେଉଁ ରଘୁନାଥପୁର ହରିପୁର ଯେଉଁ ଗାଁ ରହିଛି, ଏଠି ବୁଥ୍ ଟେମ୍ପରିଂ କରିବାର ଖବର ଆମ ପାଖରେ ଆସିକି ପହଞ୍ଚିଥିଲା। ଆମେ ଯେଉଁ ସମୟରେ ଯାଇକି ତା'ର ଭିଜୁଆଲ ଉତ୍ତୋଳନ କରିବାକୁ ଯାଇଥିଲୁ, ସେହି ସମୟରେ ମଧ୍ୟ ବିଜେଡ଼ିର କିଛି ସମର୍ଥକମାନେ ଆମେ ଦୃଢ଼ ବିରୋଧ କରିଥିଲେ। ଓକେ, ଶିବରାମ, ଟିକେ ପଚାରନ୍ତୁ ଅଭିଷେକ, ଯେଉଁମାନେ ସେ କହୁଛନ୍ତି ଯେ ବିଜେଡ଼ି ନେତା ଯେଉଁମାନେ ଥିଲେ, ପ୍ରକୃତରେ ସେମାନଙ୍କର ନାଁ କ'ଣ, ସେମାନଙ୍କର ପରିଚୟ? ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ତ ଆମେ ଯାହା ଶୁଣିବାକୁ ମିଳୁଛି ଯେ ସେ ଛାତ୍ର ଯେଉଁ ଜନତା ଦଳର
ଛାତ୍ର ବିଜୁ ଜନତା ଦଳର କର୍ମୀ ଥିଲେ, ଅର୍ଜୁନ ପଣ୍ଡା ଥିଲେ ଏବଂ ତାଙ୍କର କିଛି ଗାଁର ଅନ୍ୟ କିଛି ଲୋକ ଥିଲେ। ଯେହେତୁ ଆମେ ଅନ୍ୟ ଅନ୍ୟ ଗାଁରୁ ଆସିଛୁ ଏବଂ ନୟାଗଡ଼ରୁ ଆସିଛୁ, ତେଣୁ ଆମେ ଏଇ ଗାଁର ଯେଉଁ ଲୋକମାନଙ୍କର ପରିଚୟ ଏପର୍ଯ୍ୟନ୍ତ ପାଇନାହୁଁ, କିନ୍ତୁ ଭିଡ଼ିଓ ଆଧାରରେ ଆମେ ଅଭିଯୋଗ କରିବୁ, ନିଶ୍ଚିତ ଭାବରେ ପୋଲିସ ପାଖରେ ଅଭିଯୋଗ କରିବୁ ଏବଂ ପୋଲିସକୁ ଅନୁରୋଧ କରିବୁ ଯେଭଳି ଭାବରେ ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଇଛି, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ବେଳେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଖବର ପରିବେଷଣ କରିବାକୁ ଆସୁଛନ୍ତି, ପୋଲିସ ଉପସ୍ଥିତରେ ସେଠି ଆକ୍ରମଣ ହେଉଛି, କିନ୍ତୁ ପୋଲିସ ନିରବ ଦୃଷ୍ଟା ସାଜୁଛି। ସବୁଠୁ ଦୁଃଖର କଥା ହେଲା, ଆମେ ଏସ୍ପିଙ୍କୁ, ଆଡ଼ିସନାଲ୍ ଏସ୍ପିଙ୍କୁ ଏବଂ ଏସ୍ଟିପିଙ୍କୁ ଏ ନେଇ ଅବଗତ କରିସାରିଲୁଣି, କିନ୍ତୁ ପୋଲିସ ଏବଂ ପ୍ରଶାସନ ଆମ ପାଖରେ ଏଇ ଯାଏଁ ପହଞ୍ଚି ନାହିଁ ଏବଂ ଆମକୁ ଘଟଣାସ୍ଥଳରୁ ମଧ୍ୟ ଉଦ୍ଧାର କରିନାହିଁ। ତେଣୁ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା, ଘଟଣାକୁ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ ପୋଲିସ ଏଇ ବୁଥରେ ମଧ୍ୟ ଅଭିଯୋଗ ହୋଇଥିଲା ଯେ ଯେଉଁ ନିର୍ବାଚନ କମିଶନଙ୍କଠୁ ଆରମ୍ଭ କରିକି ଜିଲ୍ଲାପାଳ ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଥିଲା ମଧ୍ୟ ହରିପୁର ଏବଂ ରାଧାନାଥପୁର ଯେଉଁ ବୁଥ ରହିଛି ସେ ବୁଥ କ୍ୟାପଚରିଂ ହେବା ନେଇ ଆଗରୁ ମଧ୍ୟ ଯେ ବିଭିନ୍ନ ଦଳ ପ୍ରାର୍ଥୀମାନେ ଅଭିଯୋଗ କରିଥିଲେ ଯେ ବୁଥ କ୍ୟାପଚରିଂ କରାଯିବ ଏବଂ କଡ଼ା ସୁରକ୍ଷା ଦିଆଯାଉ, କିନ୍ତୁ ତା ସତ୍ତ୍ୱେ ଏଠି ନିଶ୍ଚିତ ଭାବରେ ପୋଲିସ କେଉଁଠି ନା କେଉଁଠି ଶାସକ ଦଳର ହାତବାରିଶ ସାଜିଛି ଏବଂ ପୋଲିସର ଜାଣତରେ, ଜିଲ୍ଲା ପ୍ରଶାସନ ଜାଣତରେ ଏଠି ବୁଥ ଟାମ୍ପରିଂ କରାଯାଉଛି ଏବଂ କିଭଳି ଭାବରେ ଲୋକ ଆଉ ବୁଥକୁ ଜବରଦଖଲ କରି ରଖିଛନ୍ତି ଶାସକ ଦଳର ଗୁଣ୍ଡାମାନେ ଏବଂ ଏଠି ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ପ୍ରଶାସନ ଚୁପ୍ ରହିଛି ଏବଂ ଜିଲ୍ଲା ପୋଲିସ ମଧ୍ୟ ଚୁପ୍ ରହିଛି, ଏ ସବୁଠୁ ଦୁର୍ଭାଗ୍ୟଜନକ କଥା। ମୁଁ କହିବି ଦିନ ଦୁଇପରେ ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ଏସ୍ପି ନିଶ୍ଚିତ ଭାବରେ ସେ ଗୁଣ୍ଡାମାନଙ୍କୁ, ଶାସକ ଦଳର ଗୁଣ୍ଡାମାନଙ୍କୁ ସୁରକ୍ଷା ଦେଉଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି। ମାଧୁରୀ, ଓକେ, ଶିବରାମ ଟିକେ ଅଭିଷେକଙ୍କ ଠାରୁ ଟିକେ ରିଆକ୍ସନ ନିଅନ୍ତୁ ଯେ ପ୍ରକୃତରେ ଯେତେବେଳେ ଆପଣ ସେଠାରେ ଥିଲେ, ଯେତେବେଳେ ଅଭିଷେକ ସେଠାକୁ ଗଲେ, କିଛି ଭିଡିଓ କ୍ୟାପଚର କରିବାକୁ ସେ ମଧ୍ୟ ଯାଇଥିଲେ କିନ୍ତୁ ତାଙ୍କ ଉପରେ ଆକ୍ରମଣ ହେଲା, ଟିକେ ସେବାପତ୍ର ଅଭିଷେକଙ୍କୁ ପଚାରି ବୁଝନ୍ତୁ। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଅଭିଷେକ, ଆପଣଙ୍କ ଉପରେ ଆକ୍ରମଣ ହେଲା, ଯେତେବେଳେ ପୋଲିସ ଆପଣଙ୍କୁ ଗୁଇଟା ଗୁଇଟା ମାଧ୍ୟମରେ ଆକ୍ରମଣ କଲେ, ଆପଣଙ୍କୁ ମାନେ କେମିତି ଆକ୍ରମଣ କଲେ, କେଉଁ କେଉଁ ଲୋକମାନେ ଆକ୍ରମଣ କଲେ, ଆପଣ କ'ଣ କହିବେ? ମୁଁ ତ ଏଠିକା ବାସିନ୍ଦା ନୁହେଁ, ମୁଁ ଜାଣିନାହିଁ କେଉଁ ମାନେ ଇଏ କରିଛନ୍ତି, ଦେଖିଲେ ଜାଣିପାରିବି, କିନ୍ତୁ ବିଜୁ ଜନତା ଦଳର ହିଁ ସମର୍ଥକମାନେ ହିଁ ଆକ୍ରମଣ କରିଛନ୍ତି। କାହିଁକିନା ସିଏ ଗଣ୍ଡଗୋଳ କରିବା ବେଳେ ଗୋଟିଏ କଥା କହିଛନ୍ତି ଯେ ଏଠି ବିଜେଡ଼ି ଛଡ଼ା ଆଉ କୌଣସି ଦଳର ସ୍ଥାନ ନାହିଁ, ତୁମେମାନେ ଏଠି କ'ଣ ପାଇଁ ଆସିଛ? ଯଦି ଆମେ ଦେଖିବା ଏଠି ଗଣତନ୍ତ୍ର ପ୍ରକୃତ ଭାବରେ ମୃତ୍ୟୁ ହୋଇଛି, ଯାହା ଯଦି ଆମେ ଦେଖିବା ପ୍ରଥମରୁ ଏଠି ବୁଥ୍ ଟେମ୍ପରିଂ ହୋଇଛି, ରାଧାନାଥପୁରଠାରେ ମଧ୍ୟ 20 ବୁଥ୍ ମଧ୍ୟ ଟେମ୍ପରିଂ କରିକି ବାଡ଼ାଇଛନ୍ତି, ଯିଏ ସେଠି ପ୍ରାର୍ଥୀ ଅଛନ୍ତି ମୋତେ କହିଥିଲେ, ମୁଁ ସମ୍ପୂର୍ଣ୍ଣ ଭାବେ ରାଧାନାଥପୁର ପାଖରେ ଥିଲି, କିନ୍ତୁ ଯେଉଁ ସମୟରେ ମୁଁ ଜାଣିଲି ଆମ ନୟାଗଡ଼ ପ୍ରତିନିଧିଙ୍କୁ ଆକ୍ରମଣ ହେଉଛି, ମୁଁ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲା ବେଳକୁ ଆମ ନୟାଗଡ଼ ପ୍ରତିନିଧିଙ୍କୁ ଆକ୍ରମଣ ହେଉଥିଲା। ମୁଁ ଯେଉଁ ସମୟରେ ମୋର ଭିଜୁଆଲ ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲି, ପ୍ରଥମେ ମୋ ଫୋନ୍ଟିକୁ ଛଡ଼ାଇ ନେଇଯାଇଥିଲେ ଏବଂ ମୋ ବ୍ଲୁଟୁଥ୍ ଛଡ଼ାଇ ନେଇଯାଇଥିଲେ, ଫୋନ୍ ମଧ୍ୟ ଭାଙ୍ଗି ଦେଇଛନ୍ତି। ପୋଲିସର ଉପସ୍ଥିତିରେ ଏପରି କାର୍ଯ୍ୟ ହେଉଛି ଆଠ ବଡ଼ ନିନ୍ଦାଜନକ କାର୍ଯ୍ୟ କିଛି ନୁହେଁ। ପୋଲିସ ମଧ୍ୟ ଆମେ କଲ୍ କରି ଜଣାଇଥିଲୁ, ଏସ୍ପି ତ କଲ୍ ରିସିଭ୍ କରିନଥାନ୍ତି, ଆମେ ଯେତେ ଥର କଲ୍ କରିଥିଲୁ କଲ୍ ରିସିଭ୍ କରିନାହାନ୍ତି, ଆଡ଼ିସନାଲ୍ ଏସ୍ପି କଲ୍ ରିସିଭ୍ କରିଥିଲେ ଏବଂ ସିଏ ଫୋର୍ସ ପଠାଇବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଏ ଆସିକି ପହଞ୍ଚି ନାହାନ୍ତି କି ଆମେ ଏଠି ଠିକ୍ ଭାବରେ ନାହୁଁ। ଆମକୁ କିଛି ସମର୍ଥକମାନେ ଆଣିକି ଗୋଟେ ସେଫ୍ଟି ଜାଗାରେ ଛାଡ଼ିଛନ୍ତି, କିନ୍ତୁ ଆମେ ଏଠି କେତେ ସମୟ ରହିବୁ ତା'ର ବି ଠିକ୍ ଠିକଣା ନାହିଁ। କାହିଁକିନା ଏଠି ଯିଏ ବିଜେଡ଼ିର ଯେଉଁମାନେ ଅଛନ୍ତି, ଗୁଣ୍ଡାମାନେ ଅଛନ୍ତି, ଏଠିକି ମଧ୍ୟ ବାରମ୍ବାର ଆସିକି ରାଉଣ୍ଡିଂ କରିକି ଯାଉଛନ୍ତି, ଆମେ ସେଫ୍ଟି ଆମେ ବି ଏଠି ସେଫ୍ ନୁହଁ। ନିଶ୍ଚିତ ଭାବରେ ଶୁଣିଥିଲେ କିଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ଶାସକ ଦଳ ଗୁଣ୍ଡାମାନେ କିଭଳି ଭାବରେ ଗଣତନ୍ତ୍ର ତ କଠୋରୋଧ କରୁଛନ୍ତି, ତା ସହିତ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେଭଳି ଭାବରେ ଅତ୍ୟାଚାର କରାଯାଉଛି ଏବଂ ପୋଲିସ ପ୍ରଶାସନ ସବୁ ଦେଖି ଜାଣିକି ଚୁପ୍ ରହିଛି, ଇଏ ଗୋଟେ ନୟାଗଡ଼ ଏକଛତ୍ରବାଦ ଶାସନ ଚାଲିଛି ଏବଂ ଦିନ ଦୀପରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ନୟାଗଡ଼ରେ, ଏଥିରୁ ଏହି କଥା ସ୍ପଷ୍ଟ ହେଉଛି। ମାଧୁରୀ, ବିଲକୁଲ ଏ କଥା ତ ସ୍ପଷ୍ଟ ହେଉଛି, କିନ୍ତୁ ଏଠି ଯେଉଁ କଥା ଆପଣ ଶୁଣିଲେ ଯିଏ ଆମର ପ୍ରତିନିଧି ଥିଲେ, ଓଡ଼ୁକା ପ୍ରତିନିଧି ଯିଏ ଥିଲେ, ତାଙ୍କୁ ସିଧାସଳଖ ଏକଥା କହୁଛନ୍ତି, ଯେଉଁମାନେ ବିଜେଡ଼ିର ଗୁଣ୍ଡାଗିରିମାନେ ଥିଲେ ଏମାନେ ସିଧାସଳଖ କହୁଛନ୍ତି ଯେ ଇଏ ଜାଗା ହେଉଛି ବିଜେଡ଼ି ଦଳର, ଏଠାରେ ଆଉ କୌଣସି ଲୋକ ପଶିପାରିବେ ନାହିଁ, ଏକଥା କହୁଛନ୍ତି ଏବଂ ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଉଛନ୍ତି ତାଙ୍କୁ ଆକ୍ରମଣ କରୁଛନ୍ତି। ପୁଣି ଥରେ ଶିବରାମ ଅଭିଷେକଙ୍କୁ ପଚାରନ୍ତୁ ଯେ ତାଙ୍କର ଫୋନ୍ ଯେଉଁ ଭାଙ୍ଗି ଦେଇଥିଲେ, ବର୍ତ୍ତମାନ ତାଙ୍କ ଫୋନ୍ ତାଙ୍କୁ ଫେରାଇ ଦେଲେଣି କି ନାହିଁ? ହଁ, ଦେଖନ୍ତୁ ତାଙ୍କର ଯେଉଁ ଫୋନ୍ ରହିଥିଲା, ଫୋନ୍ ଯେଉଁମାନେ ଭାଙ୍ଗି ଦେଇଥିଲେ, ଆପଣଙ୍କୁ ଫୋନ୍ କେଉଁ ଅବସ୍ଥାରେ ଫେରିଛନ୍ତି? ଫୋନ୍ଟା ମୁଁ ସିଧାସଳଖ ଦେଖାଇ ପାରିବି, ଫୋନ୍କୁ ମଧ୍ୟ ସିଏ ବାଡ଼େଇ ଦେଇଛନ୍ତି, ଫୋନ୍ ଡିସପ୍ଲେ ଭାଙ୍ଗି ଯାଇଛି ଏବଂ ମୋର ଗୋଟେ ବ୍ଲୁଟୁଥ୍ ମଧ୍ୟ ଏବେ ମଧ୍ୟ ଗାଏବ ଅଛି। ଆଉ ଆସିବା ସମୟରେ ମଧ୍ୟ ସିଏ ଆମ ଜିଲ୍ଲା ପ୍ରତିନିଧିଙ୍କୁ ମଧ୍ୟ ହାତ ଉଠାଇଛନ୍ତି ଏବଂ ମୋତେ ମଧ୍ୟ ହାତ ଉଠାଇଛନ୍ତି।
नयागढ़ जिले में सांबादिकों प्रथम थर नुहे आगु आक्रमण होने साहस कौटू पाँच मानने सांबादिक गोटे सांबादिक आक्रमण करने को गोटे लोक केमी साहस पाँच यहाँ हूँ बड़ प्रश्नवाची सांबादिक को बारंबार बारंबार आक्रमण कराऊँ जिला प्रशासन कौन प्रकार दृढ़ भाव में पदक्षेप नौना आम जानवाक जी जानवाक पाऊँ प्रशासन अवगत हिंपर कार्य करवादिक स्वर को बंद करने नयागढ़ जिला प्रशासन आउ किसी चक्रांत नुहे तो यह हूँ लोक मन में बड़ प्रश्न ओके शिवराम आउ गोटे कथ आसूँ जो मैंने आपड़ कहते हैं शासक दल रुंडागिरी मैंने आसे और आपर आक्रमण कले प्रकृत में ये जो गुंडा मैंने अच्छा क्या छत्र छाय ते क्या इशारे आपको आक्रमण कले देखु आम जितेबाला निरपेक्ष भाव में खबर प्रसार करूँ और जन गणमाम प्रतिनिधि हिसाब से आम दायित्व रही जो भाई भाव में मुक्त और अबाध जो निर्वाचन केमी हम एवं जो गणतंत्र जो लोक मैंने किभली भाव में सहजरे मतदान प्रक्रिया सामिल हो पारे और जहाँ अभोग आसो जेहतु गणमाम हिसाब से ग्रहण कर जहाँ अभोग आसम हो खबर प्रसारण करवा हूँ आम दायित्व आम जिते आम दायित्व को लिभ से जो भाई भाव में शासक दल समर्थित गुंडा मैंने आमको आक्रमण कले यू स्पष्ट भाव बुझा पड़ी स्पष्ट भाव आप बुझीपे निश्चित भाव में जिला प्रशासन उपर चाप रही जिला प्रशासन उपर चाप पड़ी जो भाई भाव में पुलिस ए सुरक्षा दे निश्चित भाव में मुझे सीधा सख अभोग करी जे मंत्री इंगित मंत्री जो मंत्री इतने हाथ रही समर्थन समर्थक मैंने साहस कर गणमाम को आक्रमण करने माधुरी ओके ये सीधा सड़क अभोग आसूँ सीधा सड़क एक कहते मंत्री निहाती हाथ थी नचे शासक दल जो मैंने गुंडागिरी रही जो मैंने कर्मी मैंने रही कहीं गुंडागिरी कले एपरिकी सांबादिकों पर आक्रमण करने को पछाइले प्रथम निर्वाचन आम देखीचु प्रथम पर्याय निर्वाचन में देख लु द्वितीय पर्याय निर्वाचन में देख लु आ तृतीय पर्याय निर्वाचन में सांबादिकों पर आक्रमण करे कौटना कौटी विड़म्बनार विषय आवर्त समय पुलिस उपस्थित से पुलिस उपस्थित थे एक कहते शिवराम सेठे जिते आपको आक्रमण कराला से पुलिस उपस्थित थे हाँ देखो तो आम पुलिस को बारंबार अपील करूँ जो आमको सुरक्षा दिया जाऊ आम खबर प्रसारण करने पुलिस कौन कहला परवर्त समय पुलिस कौन कहला आम कार पक्षपात करने को आम निरपेक्ष भाव में लोकर अभोग को जहाँ रही जो एजेंट मानक जो भाई भाव में बूथ रू बाहर कर दिगला अगणतांत्रिक उपाय जो प्रार्थी रही है जो विपक्ष दल जो प्रार्थी रही है आक्रमण कराला और दुर्गवस्थी भाव में विपक्ष दल जो एजेंट रही है प्रिजाइडिंग अफिसर जो पुलिस प्रेजेंट में बाहर कर दिगला या जो आम खबर प्रसारण करूलु जो आम पर आक्रमण कले एने पुलिस अभोग करूँ पुलिस को अपिल करूँ पुलिस को कही आम सुरक्षा दिंतु आम खबर प्रसारण करूँ आमको सुरक्षा दिया जाए पुलिस किंतु पुलिस सुरक्षा देवारे विफल होइछे काहेकि ना आम प्रत्येक समय देखिछु जे शासक दल किभली एजेंट साजिछि स्थानीय पुलिस प्रशासन एटि स्थानीय पुलिस प्रशासन कथा कह जाउ जिला प्रशासन कथा कह जाउ कोटना कोटि विफल होइछि प्रथम पर्याय द्वितीय पर्याय और तृतीय पर्याय सांबादिकक उपर को आक्रमण कराजिबा कथा सामना कसिला आ से पुनी नयागढ़ रे हमर दुई जण प्रतिनिधि को आक्रमण कर शिवराम महापात्र अभिषेक महापात्र को ओडगा प्रतिनिधि अभिषेक महापात्र को आक्रमण करपरिकी से मोबाइल फोन भांगी देते ब्लूटूथ नहीं जाइंट तो कौटना कौटी पुलिस सेठे उपस्थित था कि पुलिस उपस्थित एभली स्थित जाहिर करने शासक दल गुंडा मैंने कौटना कौटी निर्वाचन किभली अबाध होक्त होवच्छ होता ही स्पष्ट प्रमाणित करुँच बहुत बहुत धन्यवाद शिवराम आपंकर तमाम सूचनापाई आम सहित आम ओडगा रिपोर्टर अभिषेक महापात्र जोड़े रही बहुत बहुत धन्यवाद समय सर चीफ ब्रेकिंग को रखु नमस्कार।